ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ତ ଜାଣିଛେ ଯେ ବର୍ତ୍ତମାନ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର ଅଣସର ଗୃହରେ ଅଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି ଆ ପଛରେ କ'ଣ ରହସ୍ୟ ଅଛି? ଚାଲନ୍ତୁ ଜାଣିବା। ସାଧାରଣତଃ ଆମେମାନେ ବିଶ୍ୱାସ କରୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣମୀ ଦିନ 108 କଳସ ପବିତ୍ର ଜଳରେ ସ୍ନାନ କରନ୍ତି। ତାପରେ ତାଙ୍କୁ ଜ୍ୱର ହୁଏ ଆଉ ସେ 15 ଦିନ ଯାଏଁ ଅଣସର ଗୃହରେ ରହି ଚିକିତ୍ସା ପାଆନ୍ତି। କିନ୍ତୁ ଆ ପଛରେ ଆଉ ଏକ ହୃଦୟସ୍ପର୍ଶୀ କାହାଣୀ ମଧ୍ୟ ରହିଛି। କୁହାଯାଏ, ବହୁ ବର୍ଷ ପୂର୍ବେ ପୁରୀରେ ମାଧବ ଦାସ ନାମକ ଜଣେ ସେବକ ବାସ କରୁଥିଲେ। ସେ ତାଙ୍କ ମନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅଗାଧ ଭକ୍ତି ଆଉ ନିଷ୍ଠାଭାବ ରଖିଥିଲେ। ଥରେ ତାଙ୍କୁ ବହୁତ ଜୋରେ ଜ୍ୱର ହେଲା ଆଉ ସେ ଶଯ୍ୟାଶାୟୀ ହେଇଗଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିବା ପାଇଁ ଯାଇପାରିଲେନି। ନିଜ ଭକ୍ତର ଏପରି ଦୁଃଖ ଦେଖି ମହାପ୍ରଭୁ ସହିପାରିଲେନି। ସେ ମଣିଷ ରୂପ ଧାରଣ କରି ମାଧବ ଦାସଙ୍କର ସେବା କରିବାକୁ ଲାଗିଲେ। ଯେତେବେଳେ ମାଧବ ଦାସ ଅନୁଭବ କଲେ ଯେ ସ୍ୱୟଂ ମହାପ୍ରଭୁ ତାଙ୍କର ସେବା କରୁଛନ୍ତି, ସେ କାନ୍ଦି କାନ୍ଦି କହିଲେ, "ପ୍ରଭୁ, ମୁଁ ଆପଣଙ୍କର ଦାସ ଅଟେ। ଆପଣଙ୍କ ହାତରୁ ସେବା ପାଇବା ମୋ ପକ୍ଷେ ଅସମ୍ଭବ।" ନିଜ ଭକ୍ତର ଏପରି ବେଦନା ଦେଖି ମହାପ୍ରଭୁ ଏକ ବିଚିତ୍ର ଲୀଳା କଲେ। ସେ ତାଙ୍କ ଭକ୍ତ ମାଧବ ଦାସଙ୍କର ସବୁ ଦୁଃଖ କଷ୍ଟକୁ ନିଜ ପାଖକୁ ନେଇଗଲେ। ସେହି ଦିନଠାରୁ ବିଶ୍ୱାସ କରାଯାଏ ଯେ ନିଜ ଭକ୍ତର ଦୁଃଖ କଷ୍ଟକୁ ନିଜ ଉପରକୁ ନେବାର ସ୍ମୃତି ସ୍ୱରୂପରେ ପ୍ରତିବର୍ଷ ମହାପ୍ରଭୁ 15 ଦିନ ଜ୍ୱରରେ ପଡ଼ନ୍ତି। ସେଥିପାଇଁ ତାଙ୍କୁ ଭକ୍ତ ବତ୍ସଳ ପ୍ରଭୁ ଜଗନ୍ନାଥ ବୋଲି କୁହାଯାଏ। ଜୟ ଜଗନ୍ନାଥ।